ଆଜି ଉତ୍ତରପ୍ରଦେଶ ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏହି ଅବସରରେ ଜନସଭା ସହ ବିଭିନ୍ନ ଯୋଜନାର ଶିଳାନ୍ୟାସ କରିବେ। ଶାହା କାଶୀ ବିଶ୍ୱନାଥ କରିଡର ଭଳି ମା ବିନ୍ଧ୍ୟାବାସିନୀ କରିଡରର ଶିଳାନ୍ୟାସ କରିବେ। ଗୃହମନ୍ତ୍ରୀ ମିର୍ଜାପୁରରେ ପହଞ୍ଚି ମାଙ୍କ ପୂଜାର୍ଚ୍ଚନା ପରେ ଅପରାହ୍ନରେ ଯୋଜନା ଅଧୀନରେ ରୋପୱେ ସହ ଅନ୍ୟ ବିକାଶମୂଳକ କାମର ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଉପସ୍ଥିତ ରହିବେ। ସେହିପରି ଲକ୍ଷ୍ନୌରେ ଉତ୍ତରପ୍ରଦେଶ ଷ୍ଟେଟ୍ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଫୋରେନ୍ସିକ୍ ସାଇନ୍ସର ଶିଳାନ୍ୟାସ ମଧ୍ୟ କରିବେ। ଶାହାଙ୍କ ଗସ୍ତକୁ ନେଇ ଉତ୍ତରପ୍ରଦେଶରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଛନ୍ତି ଆମ ରିପୋର୍ଟର ଗଗନ ବିଶାଳ। ଗଗନ, ଉତ୍ତରପ୍ରଦେଶ ଗସ୍ତରେ ଅଛି ଗୃହମନ୍ତ୍ରୀ ଅମିତ ଶାହା ଏବଂ ବର୍ତ୍ତମାନ ସେ ପହଞ୍ଚି ସାରିଲେଣି, କ'ଣ ସବୁ କାର୍ଯ୍ୟକ୍ରମ ରହିଛି? ଦେଖ, ନିଶ୍ଚିତ ଭାବେ ଅମିତ ଶାହ ଆଜି ଉତ୍ତରପ୍ରଦେଶ ଗସ୍ତରେ ଯାଉଛନ୍ତି। ନିଶ୍ଚିତ ଭାବେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି, ସରକାରୀ କାର୍ଯ୍ୟକ୍ରମ ରହିଛି ଏବଂ ଏହା ସହିତ ତାଙ୍କର ବ୍ୟକ୍ତିଗତ କାର୍ଯ୍ୟକ୍ରମ ରହିଛି। ଯାହା ଆମ ପାଖରେ ସୂଚନା ରହିଛି, ନିଶ୍ଚିତ ଭାବେ ଯୋଉ ୟୁପି ଇନଷ୍ଟିଚ୍ୟୁଟ୍ ଅଫ୍ ଫରେନ୍ସିକ୍ ସାଇନ୍ସ ୟାର ସେ ଇନାଗୁରେସନ୍ କରିବେ ଏବଂ ଇଏ ନିଶ୍ଚିତ ଭାବେ ଗୋଟେ ପାଇଲଟ୍ ପ୍ରୋଜେକ୍ଟ ହିସାବରେ ନେଇଛନ୍ତି ଉତ୍ତରପ୍ରଦେଶ ସରକାର। ଅମିତ ଶାହାଙ୍କ ଯୋଉ ନିଶ୍ଚିତ ଭାବେ ତାର ଇନଷ୍ଟିଚ୍ୟୁସନ୍ ଇନାଗୁରେସନ୍ ପରେ ତାର କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ କରାଯିବ। ସେହିଭଳି ଭାବରେ ଆପଣ କାଶୀ ବିଶ୍ୱନାଥର ଯେଭଳି ଭାବେ ଡେଭଲପ୍ କରାଯାଇଛି ତା କରିଡରକୁ, ବିଗତ ବର୍ଷେ ଦୁଇ ବର୍ଷ ମଧ୍ୟରେ ଯେଭଳି ଭାବେ ୟୁପି ସରକାର ପ୍ରୋଜେକ୍ଟ ହାତକୁ ନେଇଥିଲେ, ସେହିପରି ଢଙ୍ଗରେ ବର୍ତ୍ତମାନ ବିନ୍ଧ୍ୟାବାସିନୀ ଟେମ୍ପୁଲ କରିଡରର ମଧ୍ୟ ଇନାଗୁରେସନ୍ କରାଯିବ। ଆପଣ ଦେଖି ଜାଣିଥିବେ ସେଇ ଯୋଉ ମନ୍ଦିରକୁ ଲାଗି ରହି ଅନେକ ଗୁଡ଼ିଏ ବିଲ୍ଡିଂ ରହିଛି, ରାସ୍ତା ଗୁଡ଼ିକ ମଧ୍ୟ ଅନେକ କଞ୍ଜେଷ୍ଟେଡ୍ ହେଇଛି, ତେଣୁ ତାକୁ ବର୍ତ୍ତମାନ ପୁରା ପାଇଲଟ ପ୍ରୋଜେକ୍ଟ ହିସାବରେ ଉତ୍ତରପ୍ରଦେଶ ସରକାର ନେଇଛନ୍ତି ଏବଂ ନିଶ୍ଚିତ ଭାବେ ଏହାର ମଧ୍ୟ ଆଜି ଭୂମିପୂଜନ କରାଯାଉଛି। ପାଖାପାଖି 90 ବିଲ୍ଡିଂ ଇଏ କରିଡର ଭିତରେ ଆସୁଛି, ଇଏ ସବୁ ଗୁଡ଼ିକୁ ଭଙ୍ଗାଯିବ। ଉତ୍ତରପ୍ରଦେଶ ସରକାର ମଧ୍ୟ ସେଥିପାଇଁ ବ୍ୟବସ୍ଥା ନେଇଛନ୍ତି ଏବଂ ପୁରା ମଡର୍ନ ଟେକ୍ନୋଲୋଜି ହିସାବରେ ଏହାକୁ ଡେଭଲପ୍ କରାଯିବ, ଯୋଉଥିରେ କି ପାର୍କିଂ ଜୋନ୍ କଥା କୁହନ୍ତୁ, ଗେଷ୍ଟ ହାଉସ୍ କଥା କୁହନ୍ତୁ, ମଲ୍ଟିମୋଡାଲ୍ ହବ୍ କଥା କୁହନ୍ତୁ, ବା ଯୋଉ ଗେଷ୍ଟ ଆସିବେ ସେମାନଙ୍କ ପାଇଁ ଗେଷ୍ଟ ରୁମ୍ କଥା କୁହନ୍ତୁ, ପୁରା ବ୍ୟବସ୍ଥିତ ଢଙ୍ଗରେ ଇଏ କରିଡର ଡେଭଲପମେଣ୍ଟ କରାଯିବ ଏବଂ ଏହା ସହିତ ଯୋଉ ରହିଛି ବିନ୍ଧ୍ୟବାସୀ ରୋପୱେ ମଧ୍ୟ ତାକୁ ମଧ୍ୟ ଇନାଗୁରେସନ୍ କରିବେ, ଯୋଉଟାକି ପାଖାପାଖି 16 କୋଟି ଟଙ୍କାରେ ଇଏ ରୋପୱେ ତିଆରି ହେଇଛି, ଯୋଉଟାକି ଅଷ୍ଟପୂଜା ପୂଜା ପାଇଁ ଯୋଉମାନେ ଯାଆନ୍ତି, ପାହାଡ଼ ଚଢିକି ଯାଆନ୍ତି, ରାସ୍ତା ରହିଛି, ତେଣୁ ସେମାନଙ୍କ ପାଇଁ ନିଶ୍ଚିତ ଭାବେ ବିଶେଷ ଲାଭ ହେବ। 2 ପାହାଡ଼ ମଝିରେ ଇଏ ଯୋଉ ଅଷ୍ଟପୂଜା ପାଇଁ ଯୋଉମାନେ ଯାଆନ୍ତି, ଖାସ କରି ଶ୍ରାବଣ ମାସରେ ଏବଂ କାର୍ତ୍ତିକ ମାସରେ, ସେଠାରେ ଅଧିକ ଭିଡ଼ ପରିଲକ୍ଷିତ କରାଯାଏ, ତେଣୁ ନିଶ୍ଚିତ ଭାବେ ସେଇ ଯୋଉ ଭକ୍ତମାନେ ରହିଛନ୍ତି ସେମାନେ ନିଶ୍ଚିତ ଭାବେ ବେନିଫିଟ୍ ହେବେ। ସେହିଭଳି ଭାବେ ଯୋଉ ବିନ୍ଧ୍ୟାବାସିନୀ କରିଡର କଥା କୁହାଯାଉଛି, ପାଖାପାଖି 150 କ୍ରୋଡ୍ ଇନଭେଷ୍ଟ କରାଯାଉଛି ଏବଂ ଏହା ସହିତ ଯାହା ରହୁଛି ଯେ ଅମିତ ଶାହା ଯାଇପାରନ୍ତି ସ୍ୱାସ୍ଥ୍ୟବସ୍ଥା ବୁଝିବା ପାଇଁ କଲ୍ୟାଣ ସିଂହଙ୍କର, ଯିଏକି ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ, ରାଜସ୍ଥାନର ପୂର୍ବତନ ଗଭର୍ଣ୍ଣର ଥିଲେ, ତାଙ୍କର ସ୍ୱାସ୍ଥ୍ୟବସ୍ଥା ଠିକ ନାହିଁ ବର୍ତ୍ତମାନ ପରିସ୍ଥିତିରେ, ନିଶ୍ଚିତ ଭାବେ ହୁଏତ ଯାଇପାରନ୍ତି କିନ୍ତୁ ଇଏ ଅଫିସିଆଲ ସିଡ୍ୟୁଲରେ ନାହିଁ, ଯାହା ଇନଫରମେସନ ମିଳୁଛି ଉତ୍ତରପ୍ରଦେଶରୁ ହୁଏତ ଯାଇପାରନ୍ତି ଅମିତ ଶାହା ତାଙ୍କର ସ୍ୱାସ୍ଥ୍ୟବସ୍ଥା ବୁଝିବା ପାଇଁ। ଲଗାତାର ଭାବେ ଯୋଗୀ ଆଦିତ୍ୟନାଥ ସେଠାକୁ ମଧ୍ୟ ଯାଉଛନ୍ତି, ତାଙ୍କର ସ୍ୱାସ୍ଥ୍ୟବସ୍ଥା ବୁଝୁଛନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ ଅଫିସରଙ୍କ ସହିତ ଆଲୋଚନା କରିଥିଲେ କିଛିଦିନ ପୂର୍ବରୁ। ନିଶ୍ଚିତ ଭାବେ ଦେଖିବେ, ଗୋଟିଏ ସପ୍ତାହ ପୂର୍ବରୁ ବାରାଣସୀ ଗସ୍ତରେ ଯାଇଥିଲେ ପ୍ରଧାନମନ୍ତ୍ରୀ, ବର୍ତ୍ତମାନ ଲକ୍ଷ୍ନୌ ଗସ୍ତରେ ଯାଉଛନ୍ତି ଅମିତ ଶାହା, ତେବେ ନିଶ୍ଚିତ ଭାବେ ଆଗାମୀ ଦିନରେ ଯୋଉ ଉତ୍ତରପ୍ରଦେଶରେ ବିଧାନସଭା ନିର୍ବାଚନ ରହିଛି ତା ପୂର୍ବରୁ ବାରମ୍ବାର ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଏବଂ ଅମିତ ଶାହାଙ୍କ ଗସ୍ତ ଏବଂ ଡେଭଲପମେଣ୍ଟ କାମ ଯେଭଳି ଭାବେ ସେମାନେ ଇନାଗୁରେସନ କରୁଛନ୍ତି, କୋଉଠି ନା କୋଉଠି ଯୋଉ ଆଗାମୀ ଦିନରେ ଯୋଉ ରଣନୀତି ରହୁଛି ଯେ କିଭଳି ଭାବେ ପୁରା କ୍ଲିନସୁଇପ୍ କରିବ ବିଜେପି, ତାକୁ ନେଇକି କୋଉଠି ନା କୋଉଠି ରାଜନୈତିକ ବୟାନବାଜି ମଧ୍ୟ ଆରମ୍ଭ ହୋଇଛି। ରାଜନୈତିକ ବୟାନବାଜି ଆରମ୍ଭ ହୋଇଛି କିନ୍ତୁ ଏସବୁ ଭିତରେ ଅନେକ ବିକାଶମୂଳକ କାମର ଶିଳାନ୍ୟାସର କାର୍ଯ୍ୟକ୍ରମ ରହିଛି, ଯାହାର ଏ କାର୍ଯ୍ୟକ୍ରମର ଉଦ୍ଘାଟନ କରିବେ, ତ କୋଉଠି ନା କୋଉଠି ଲାଭାନ୍ୱିତ ହେବେ ଅନେକ ଲୋକ। ବହୁତ ବହୁତ ଧନ୍ୟବାଦ, ଆମ ଦିଲ୍ଲୀ ରିପୋର୍ଟର ଗଗନ ବିଶ୍ୱାଳ ଆମ ସହିତ ଯୋଡ଼ି ରହିଥିଲେ।